পরবর্তী সময়ে আমি চিন্তা কিভাবে প্রস্তাব দিয়েছেন ସବୁ ସଂଗଠନ ଖୋଜି ଲୋଡ଼ିକିରି ଯୋଉଠି ଯିଏ ଅଛି ଗାଁରେ ମଧ୍ୟ ଯାହା ଆମେ ଏକାଠି କରିବା ଗୋଟିଏ ନିଶ୍ଚିତ ଭାବେ ମୋର ଗୋଟେ ଚିନ୍ତାରେ ଅଛି ଏବଂ ଆମେ ନିଶ୍ଚିତ ଭାବରେ ତାର ସଫଳ ହେବା ଜାଣିବା ବନ୍ଧୁ ଭାବରେ ଏବଂ ପାରିବାରିକ ଚିନ୍ତା ଆମେ କୃଷକ ସହିତ ପରମ୍ପରାଟା ଯେତେ ସେକ୍ସନ ଅଛି ପ୍ରଧାନ ସମାଜ କୋଲକା ସମାଜ ଖଣ୍ଡାୟତ କ୍ଷେତ୍ରରେ ହୁଅନ୍ତୁ ଚଷା ଖଣ୍ଡାୟତ ଚଷା ଝିଅ ସିଏ ଗୋଟିଏ ଟାଇଟେଲ ଗୋଟିଏ ସଂସ୍କୃତି ଗୋଟିଏ କାର୍ଯ୍ୟକ୍ରମ ଏବଂ ଗୋଟିଏ ଜୟ ଜବାନ ଜୟ କିଷାନ କାର୍ଯ୍ୟକ୍ରମ ଏବଂ ସଂସ୍କୃତି ଅଛନ୍ତି ସେଇଭଳି ଜିନିଷକୁ ଆମେ ଡାକିବା ସେଇଠି ପାରିବାରିକ ଚିନ୍ତା ନିମିତ୍ତେ ଆମେ ସମସ୍ତେ ଗୋଟିଏ ପରିବାର କୃଷକ ସୈନିକ ପରମ୍ପରା ଯେତେ ଲୋକ ଅଛନ୍ତି ଓଡ଼ିଶାର ଆମେ ସମସ୍ତେ ଗୋଟିଏ ପରିବାର ଏଇ ଚିନ୍ତା ଏଇ ମାନସିକତା ନେଇକରି ପାରିବାରିକ ଚିନ୍ତା ନେଇକି ଡାକିବା ଆସନ୍ତୁ ଆଗାମୀ ଦିନରେ এই মনোভাব এই কার্যসূচী নেই আমি কাম করা বিশেষ ভাবে মহিলা ও যুবকମାନଙ୍କୁ আমি মোটিভেট କରିବା এবং ନିଜେ ସ୍ୱାର୍ଥ ଛାଡ଼ିକି କେବଳ ମାନସିକ ତା ନେଇକରି ଆମେ କର୍ମୀ ହିସାବରେ ଯୁବ ସେବକ ହିସାବରେ ଏଇ ଚିନ୍ତାରେ भाव जो भरा नहीं है भाव से जिसमें रसधार नहीं हृदय नहीं है पत्थर है इसमें स्वगात करता है। धन्यवाद भाई ओ आप घोषणा करने को आमर